ଶେଷ ହେଲା ଶ୍ରୀଜୀଉଙ୍କ ଘୋଷଯାତ୍ରା। ନୀଳକନ୍ଦରକୁ ବାହୁଡ଼ିଲେ ନୀଳାଦ୍ରିନାଥ, ବାଟରେ ଲକ୍ଷ୍ମୀ ସାନ୍ତାଣୀଙ୍କୁ ରସଗୋଲା ଖୁଆଇ କଲେ ମାନଭଞ୍ଜନ। ସେପଟେ ନୀଳାଦ୍ରି ବିଜେ ପରେ ଆଜି ବାହାରିବ ପ୍ରଥମ ନୀଳାଚଳ ଅଭଡ଼ା। ଅଲିମ୍ପିକ୍ସ ତୀରନ୍ଦାଜିର କ୍ୱାର୍ଟର ଫାଇନାଲରେ ଦୀପିକା ଓ ପ୍ରବୀଣଙ୍କ ଯୋଡ଼ି, ସେପଟେ ନ୍ୟୁଜିଲାଣ୍ଡଠୁ 3-2 ଗୋଲ୍ରେ ଆଗୁଆ ପୁରୁଷ ହକି ଟିମ୍। ସୁଟିଂରେ ନିରାଶ କଲେ ଅପୂର୍ବୀ ଚନ୍ଦେଲା। କ୍ଲିନ୍ ଚିଟ୍ ସତ ନା ବୟାନ ସତ? ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ୍ଓକୁ ଗଜପତି ଏସ୍ପିଙ୍କ କ୍ଲିନ୍ ଚିଟ୍, ଓଆଇସି ମମତା ପଣ୍ଡା ରୋଷେୟାଙ୍କ ସମ୍ପୃକ୍ତିକୁ ଏସ୍ପିଙ୍କ ଖଣ୍ଡନ। ପ୍ରଶ୍ନ ଉଠୁଛି, ଯଦି ଏହା ଆତ୍ମହତ୍ୟା, କିଏ ବାଧ୍ୟ କରିଥିଲା ସୌମ୍ୟଙ୍କୁ? ମହାମାରୀର ନୂଆ ଭ୍ୟାରିଏଣ୍ଟକୁ ରୋକିବାକୁ ଦରକାର ଭ୍ୟାକ୍ସିନ୍ର ବୁଷ୍ଟର। 2 ଡୋଜ୍ ପରେ ଚଳିତ ବର୍ଷ ଶେଷକୁ ଦିଆଯାଇପାରେ ବୁଷ୍ଟର। ବୁଷ୍ଟରର ଆବଶ୍ୟକତା ନେଇ କହିଲେ ଦିଲ୍ଲୀ ଏମ୍ସ ମୁଖ୍ୟ ରଣଦୀପ ଗୁଲେରିଆ। ମହାରାଷ୍ଟ୍ରରେ ମହାବନ୍ୟା, ପ୍ରାଣ ହରାଇଲେଣି 130ରୁ ଅଧିକ। ରାୟଗଡ଼ରେ ଭୟଙ୍କର ଭୂସ୍ଖଳନରେ 36 ମୃତ। ମାଟି ତଳେ ଏବେ ବି 30ରୁ ଅଧିକ ରହିଥିବା ସନ୍ଦେହ। ଆଗାମୀ 48 ଘଣ୍ଟା ପାଇଁ ରେଡ୍ ଆଲର୍ଟ ଜାରି। ଶେଷ ଦିନିକିଆରେ ହାରିଲା, ସିରିଜ୍ ଜିତିଲା 2-1। ଶ୍ରୀଲଙ୍କାଠୁ ସିରିଜ୍ ଜିତିଲା ଭାରତ। 3 ୱିକେଟ୍ରେ ବିଜୟ ହାସଲ କରି ସମ୍ମାନ ବଞ୍ଚାଇଲା ଶ୍ରୀଲଙ୍କା ଦଳ। ଅଭିଷ୍କା ପ୍ଲେୟାର ଅଫ୍ ଦି ମ୍ୟାଚ୍, ସୂର୍ଯ୍ୟ କୁମାର ଯାଦବ ମ୍ୟାନ୍ ଅଫ୍ ଦି ସିରିଜ୍। ଏବଂ ବାପା ମାଙ୍କ ମୃତ୍ୟୁ ପରେ ଗେହ୍ଲା ଝିଅ ମୁଣ୍ଡରେ ପରିବାରର ବୋଝ। ଭାଇ ଭଉଣୀଙ୍କୁ ମଣିଷ କରିବାକୁ କଲମ ପତ୍ରରେ ଗ୍ରାଜୁଏଟ୍ ଝିଅ ଧରିଛି ଗୋଦାଳ। ସମାଜରେ ଅନ୍ୟଙ୍କ ପାଇଁ ପାଲଟିଛି ଉଦାହରଣ। ଦେଖିବା ମାଲକାନଗିରିର ଝିଅ ଖୁସିଙ୍କ କାହାଣୀ।